ମୁଁ ପୂଜା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଆଜି ତ ଆମିଷ ବାର, ମଙ୍ଗଳବାର। ଆଜି ଯିବା କ'ଣ ଟିକେ ଆମିଷ ଟିକେ କରିଦେବା, ଆଉ କିଛି ସ୍ପେଶାଲ୍ ଅଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚୁଟକି ଆମର ରେଡ଼ି ହେଇଗଲାଣି। ମାମା ତାକୁ ଟିକେ ଖୁଆଇଦେଲେ, ତେଲ ଟିକେ ଲଗେଇକି ତାକୁ ଚିକଣ କରିଦେଲେ। ଖାଇସାରିଲା ପରେ ଚୁଟକି ଆମର ଟିକେ ମୁହଁ ଧୋଇଦେଲାଣି। କ୍ଷୀର ବିସ୍କେଟ୍ ଖାଇଲେ ହେଲେ ତା'ର ମୁହଁ ଧୁଆ ହେବ। ତ ଏଇଟା ବି ଭଲ ଗୁଡ଼୍ ହ୍ୟାବିଟ୍, କାହିଁକିନା ଦାନ୍ତ ବି ଖରାପ ହେବନି, ନହେଲେ ତ ଦାନ୍ତ ପୋକଡ଼ା ହେଇଯିବ। ତ ଟ୍ୟୁସନ୍ ଯିବାକୁ ଟିକେ ତାକୁ ଇଚ୍ଛା ନଥିଲା ଆଜି, ବାରମ୍ବାର କହିବାରୁ ଆଉଥରେ ଗଲା, ମାମାଙ୍କ ସହିତ ଦାଣ୍ଡକୁ ପଳେଇଥିଲା। ଆଉଥରେ ମୁଁ ପଟା ଖଡ଼ି ଦେଲା ପରେ ସେ ଟ୍ୟୁସନ୍ ଗଲା। ତ ସେ ଆଈ ଆସିଥିଲେ କ୍ଷୀର ଧରିକି। ଚୁଟକି ମୋର ମୋତେ ମୁଣ୍ଡିଆ ମାରିଦେଲା ଆଉ ଆଈଙ୍କୁ ମୁଣ୍ଡିଆ ମାରିକି ଚାଲିଲା ଟ୍ୟୁସନ୍। ତ ମୁଁ କ୍ଷୀର ରଖିଦେଲି ଆଉ କ୍ଷୀର ସାଙ୍ଗେ ସାଙ୍ଗେ ଗରମ କରିଦେଲି, ଆଉ କିଛି କାଉମାନଙ୍କୁ ଭୁଜା ଟିକେ ଦେଇଦେଲି। ଆଉ କାଉମାନଙ୍କୁ ଭୁଜା ଦେଲେ, ଖାଇବାକୁ କିଛି ଖାଦ୍ୟ ଦେଲେ ବହୁତ ଭଲ। ତ ମାମା କାବଲା ମାଛ ଆସିଥିଲା। ଆମର ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କାବଲା କୁହନ୍ତି ଲୁଣି ମାଛଟାକୁ। ତ ଲୁଣି ମାଛ ଆସିଥିଲା ଆଉ କଉ ମାଛ ମୁଁ କିଣିକି କଉ ମାଛ ଆମ୍ବୁଲ ପକାଇ ତରକାରୀ କରିଦେଇଛି, ଆଉ ଭାତ ଆଉ ମୁନିକା ବା ଛୁଇଁ ଆଳୁ ଭଜା କରିଦେଇଛି। ଆଉ କାବଲା ମାଛକୁ, ମାନେ ଲୁଣି ମାଛକୁ, ତାକୁ ମସଲା ଦେଇକି ଭାଜିବା ପାଇଁ ରଖିଦେଇଛି। ତ ଆମର ମାମା ବି ଖାଇ ପକାଇଲେ ଆଉ ଆମର ମୁଁ ବି ଖାଇବାକୁ ଆଣିଦେଲି। ଚୁଟକି ଆମର ରେଡ଼ି ଖାଇବାକୁ। ଏବେ ଯିବା ଟିକେ ପେଟେ ଖାଇଦେବା କାବଲା ମାଛ ଭଜା ଆଉ କଉ ମାଛ ତରକାରୀ, ଭାତ। ତ ଚୁଟକି ବି ବସି ପଡ଼ିଛି ଖାଇବାକୁ ଆଉ ମୁଁ ବି ଗଲି ଖାଇ ପକାଇବାକୁ। ତାପରେ ଆପଣମାନେ ଦେଖନ୍ତୁ କେତେ ସାରା ପଇସା। ମୁଁ ପଇସା କ'ଣ ପାଇଁ ଧରିଛି ଆପଣମାନେ ଭାବୁଥିବେ। ତ କେହି କେହି ବି ଭାବୁଥିବ ମୋର ପେମେଣ୍ଟ ଆସିଯାଇଛି ବୋଲି, କିଛି ଖୁସି ଖବର ଅଛି ବୋଲି। ଏଇଟା ଦେଖନ୍ତୁ କେତେ ସାରା ଟଙ୍କା ନା? ତ ଏଇଟା କେତେ ସାରା ଟଙ୍କା ମୁଁ କାହିଁକି ଧରିଛି ଜାଣିଛନ୍ତି? ଆଜି ବନ୍ଧା ହେବ ଗ୍ରୁପ୍। ତ ଆମର ଲୋନ୍ ଆଣିଛି, ତ ଲୋନ୍ ଆଜି ବନ୍ଧା ହେବ। ଆଉ ବାନ୍ଧି ସାରିଲା ପରେ ମୁଁ ଟିକେ ସିଲେଇରେ ବସି ପଡ଼ିଲି, ଆଉ ବହୁତ ସୁନ୍ଦର ସୁନ୍ଦର ଫ୍ରକ୍ ସିଲେଇ ପଡ଼ିଥିଲା। ତ ଦେଖନ୍ତୁ ଆପଣମାନେ ଦେଖିଲେ ବି, ମାନେ ଦେଖନ୍ତୁ, ମୁଁ ପୁରା ବୁଲେଇକି ଦେଖାଉଛି। ଏଇଟା ହ୍ୟାଣ୍ଡ, ମାନେ ହ୍ୟାଣ୍ଡ ହାତ ସିଲେଇ କରିବାକୁ ଦେଇଛନ୍ତି, ଆଉ କିଛି ଟାଇଟ୍ ଫିଟିଙ୍ଗ ହେବ। ତ ମୁଁ ଏବେ ସିଲେଇରେ ବସି ପଡ଼ିଲି, ସେଗୁଡ଼ାକ ଦେଖିଲି, ସବୁ ହାତ ଫିଟା ଫିଟି କରିକି ସବୁ ରଖିଦେଲି, ଆଉ ମୁଁ ଡାଇରେକ୍ଟ ସିଲେଇରେ ବସିକି ସେଗୁଡ଼ାକ ସିଲେଇଲି। ଆଉ ଫ୍ରକ୍ ଗୁଡ଼ାକ ସିଲେଇବାକୁ ବହୁତ କଷ୍ଟ, କାହିଁକି ନା ବହୁତ ମୋଟା ରହୁଛି ନେଟ୍ କପଡ଼ା, କିନ୍ତୁ ତା'ର ମାନେ ଚାରି ପାଞ୍ଚ ପରସ୍ତ ହେଇକିରି ରହୁଛି। ଛୋଟ ପିଲାମାନେ ତ ଟିକେ ଘେର ଟାଇପ୍ର ଫ୍ରକ୍ ଥିବ ହେଲେ ବହୁତ ସୁନ୍ଦର ଲାଗନ୍ତି ଝିଅମାନେ। ବେସିକାଲି ପରି ତାଙ୍କର ସ୍କୁଲର ଫଙ୍କସନ୍ ଅଛି, ଆଉ ଆପଣମାନେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରିବି। ତ ତାଙ୍କର, ଆମ ଭାଣିଜୀଙ୍କର ଫଙ୍କସନ୍ ଅଛି, ତ ତାଙ୍କ ଡ୍ରେସ୍ଟି ହିଁ ପଡ଼ିଥିଲା, ତାଙ୍କର ଟିକେ ମୁଁ ସିଲେଇ କରୁଛି। ମାନେ ଫ୍ରକ୍ ଗୁଡ଼ାକ ଷ୍ଟୋନ୍ ଗୁଡ଼ାକ ବସି ପଡ଼ିବାକୁ ଟିକେ ସିଲେଇବାକୁ ବି ଟିକେ ଅସୁବିଧା ହେଉଛି, କାହିଁକିନା ଷ୍ଟୋନ୍ ଟିକେ ବାଜିବ, ଆମର ଛୁଞ୍ଚି ଭାଙ୍ଗିଯିବ। ଛୁଞ୍ଚି ଭାଙ୍ଗିଲା ମାନେ, ମାନେ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ମସିନ୍ଟି ଭଲ ଭାବରେ ଚାଲିବନି। ଆଉ ଏବେ ବହୁତ ସାରା ସିଲେଇ ପଡ଼ିଛି, ତ ସେଗୁଡ଼ାକ ବି କରିବାକୁ ପଡ଼ିବ। ତ ମୁଁ ସ୍ଲୋ ସ୍ଲୋ ହାଲକାରେ ମୁଁ ଟିକେ ଟିକେ ସିଲେଇ କରୁଛି, କାହିଁକିନା ମସିନ୍ ଯଦି ଭାଙ୍ଗିଯିବ ହାତ ପଡ଼ିଯିବ, ଏଇଟା ତ ଜାଣିଥିବା। ତ ମୁଁ ସିଲେଇ କରିଦେଉଛି ମାମାଙ୍କ ସହିତ ଟିକେ ଗପସପ କରିକି। ତାପରେ ମୁଁ ସିଲେଇ କଲା ପରେ ମୁଁ ବସିଲା ମାନେ କିଛି ଗପ ହେବି, ନହେଲେ ମୁଁ ଟିକେ ଗୀତ ଶୁଣିବି। ମୋତେ ଟିକେ ବହୁତ ଭଲ ଲାଗେ ଟିକେ। ମୋତେ ମୁଁ ବେଶୀ କଥା କହେ ବୋଲି ସମସ୍ତେ କୁହନ୍ତି। ମୋତେ ମୋ ସହିତ ଟିକେ କିଏ ଦୁଃଖ ସୁଖ ହେବ କିମ୍ବା କିଛି କଥା ହେବ ବୋଇଲେ ମୋତେ ବହୁତ ଭଲ ଲାଗେ। ତ ମାମାଙ୍କ ସହିତ ମୁଁ ଟିକେ ଯେକୌଣସି କଥା ବି ମୋ ମାମାଙ୍କ ସହିତ ସେୟାର କରିଦିଏ, କାହିଁକି ନା ମାଆଙ୍କ ସହିତ ସେୟାର କରିଲେ ବହୁତ ଭଲ ଲାଗେ ନା? ଏଇଟା ସତ ନା ମିଛ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ ଫ୍ରକ୍ ଗୁଡ଼ାକ ସିଲେଇ କରିବାକୁ ମାନେ ବହୁତ ବିରକ୍ତ ଲାଗିଲାଣି। ସିଲେଇ ଚାଲିଛି, ସେପଟେ ଚୁଟକି ଆମର ଟ୍ୟୁସନ୍ ତ ପଳେଇଛି। ଟ୍ୟୁସନ୍ ଗଲା ମାନେ ମୋର ଟିକେ ଭଲ ଟିକେ ସିଲେଇ କରିବାରେ ମୁଁ ବସି ପଡ଼ୁଛି, କାହିଁକିନା ସିଏ ତ ଥିଲା ମାନେ ମୋତେ ସିଲେଇ ହିଁ କରିଦେଉନି। ତ ଗୋଟେ ଫ୍ରକ୍ ସିଲେଇ ଦେଇଥିଲି, ପୁଣି ଆଉ ଗୋଟିଏ ଫ୍ରକ୍ ସିଲେଇ ଦେଲି, ସବୁ ଡବଲ୍ ସିଲେଇ ଚାଲିଲା, ହେଇଗଲା ଆମର ସିଲେଇ। ତାପରେ ଅଙ୍ଗୁର ଟିକେ ଆସିଥିଲା, ଅଙ୍ଗୁର ଟିକେ କିଣିଦେଲି। ମିଠା ଅଙ୍ଗୁର, ବହୁତ ଭଲ ଲାଗିଲା। ଆଉ ଏଇଟା ହେଲା ଆମର ବିଲ ଚଣା, ଅଣି ଚଣା ଆଉ ସୋଲି ଚଣା ଆମେ କହୁଛୁ। ଆପଣମାନେ କ'ଣ କହୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରିବେ। ତାପରେ ଅଣି ଚଣା ଆଉ ସୋଲି ଚଣା ଆମେ ଚୁଟକି, ମାମା ଆଉ ଈଶାନୀ ତିନି ଜଣ ଯାକ, ଚାରି ଜଣ ଯାକ ବସି ପଡ଼ିଲୁ, ଚଣା ଖାଇବାରେ ଲାଗିଲୁ। ତ ମିଶିକିରି ସାଙ୍ଗ ହେଇକି ଖାଇବାର ମଜାଟା ହିଁ କିଛି ଅଲଗା। ତ ତାପରେ ରାତି ତ ବହୁତ ହେଲାଣି, ଖାଇବାକୁ ବାଢ଼ିଦେଲି। ଆମର ଚୁଟକି ବି ଖାଇସାରିଲାଣି। ଆମେ ମାମାଙ୍କର ମୋର ଦୁଇ ଜଣ ଯାକ ଖାଇ ବସିଲୁ ଆଉ ମିଶିକିରି ଖାଇବାର ମଜାଟା ହିଁ କିଛି ଅଲଗା। ରାତି ବହୁତ ହେଲାଣି, ଚୁଟକିର ତ ଖେଳ ହିଁ ଚାଲିଛି ରାତିରେ ବି। ମିଛ କହୁଛୁ। କିଏ କହୁଛି ମିଛ? ତୁ ତୁ ତମେ। ତମ ପିଲାକୁ ଘୋଡ଼େଇ ଦେଲ? ଖଣ୍ଡିଆ ସାହିରେ ଗୋଟେ ଭୂତ ଆଇବ। ଏଇଆ ତମ ପିଲାକୁ ଶୀତ ହ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ଯା, ଫେନ୍ ନଗୁ କି? ହଁ। ଆଉ ସେ ସାର ପାଛୁଡ଼ି ଦେଇ ଘୋଡ଼ିଆ। ହଁ, ଘୋଡ଼େଇ। ଏଇଟା ନେ। ତମ ପିଲାକୁ ଘୋଡ଼େଇ ଦବ। କାଇଁ କାଇଁ କାଇଁ, କେମିତି ଲୁଗା ପିନ୍ଧିଛ ଟିକେ ତୁ ଟିକେ କାଢିଦ। କାଇଁ, ଏବେ ଖଣ୍ଡିଆ ସାହି ଭୂତ ଆଇଛି ପରା, ନବ ତମ ପିଲାକୁ ନେଇଯିବ। ମୁଁ କାଦେଲି ତାସିରୁ। କାଦେଲ? ହେ ବୋପା ମା, ମୋ ଚୁଟକିକି ଆସୁଛି। ଆଉ ଭଲ ପିଲା, ଶୋଇପଡ଼। ତମ ପିଲାକୁ ଧରିକି ଶୋଇପଡ଼, ଶୁଅ, ନହେଲେ ନେଇଯିବ। ହେଠି ବାଜି ଆଇଲାଣି। ଇଏ ବୋପା ମା, ତମ ପିଲାକୁ ଧରିକି ଶୁଅ। ତମ ପିଲା ହେଠି କାନ୍ଦିଅ, କାନ୍ଦିଅ, ଶୁଅ ଶୁଅ। ତମ ଦିଟା ପିଲା କି? ଆଁ, ବାବୁ, ବାବୁ ଝିଅ, ବାବୁ ଝିଅ, କୋଉଟା ବାବୁ? ଏଟା ବାବୁ, ଆଉ ଝିଅ କୋଉଟା? ଏଟା। ହଉ, ଧରିଦିଅ, ଧରିଦିଅ, ଧର, ଶୁଆଇ ଦିଅ। ଶୋଇଦେ। ହଁ, ମାକୁ ଟିକେ ଦେଇଦିଅ, ହଁ। ମତେ ସେ ମୁଁ ଭୂତାଇଲୋ, ଭୂତାଇଲୋ। ଏଇଟା ରଖିଥା, ବାବୁକୁ ଆଇଲେ ଦେଖେଇବା। ସେ ବାବୁ ଘରେ ବାବୁକୁ, ବାବୁ ଏନେ ଖେଳିବ। ହଁ। ମୋର ଖେଳେ, ମୁଁ ଗୋଟେ ସେଦିନ ଦିଟା ନେଇଯିବ ମତେ, ଆଉ ଗୋଟେ ମଞ୍ଜିବ। ଆଉ ଗୋଟେ ବାବୁ, ବାବୁ ଦେଖେ, ଆମ୍ପିବ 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 ଆମ୍ପିବ। ଶୁଆଇ ଦିଅ, ଶୁଆଇ ଦିଅ, ବାବୁକୁ ଶୁଆଇ ଦିଅ। ତାର ପାଟି। ଶୋଇବା ଟାଇମ୍ରେ ବି ମଜାମସ୍ତି ଚାଲିଛି। ତା କଣ୍ଢେଇ ସହିତ ତ ଖେଳୁଛି, ମୁଁ ବି ତା ସହିତ ବି ଟିକେ ଖେଳି ନେଉଛି। ତ ବ୍ଲଗ୍ଟି ଆଜି ବେଶୀ ଲଙ୍ଗ୍ କରିବାନି, ଆଉ ବହୁତ ଲେଟ୍ ହେଇଗଲାଣି। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ଏଇଠୁ ବ୍ଲଗ୍ଟି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।